ଆଜି ଆକାଶରେ ଦିଶିବ ନୀଳ ଚହ୍ନ, ଏହି ସମୟରେ ଦେଖିପାରିବେ ସମସ୍ତେ। ଚଳିତ ବର୍ଷ ପ୍ରଥମ ସୁପର ବ୍ଲୁ ମୁନ୍ ଦେଖିବାକୁ ମିଳିବ ଆକାଶରେ। ଆଜି ଆକାଶରେ ଦେଖିବାକୁ ମିଳିବ ନୀଳ ଚହ୍ନ, ଆକାଶରେ ନୀଳ ଚହ୍ନ ଦେଖିପାରିବେ ସମସ୍ତେ। ଚଳିତ ବର୍ଷର ପ୍ରଥମ ବ୍ଲୁ ମୁନ୍ ଦେଖିବାକୁ ସମସ୍ତଙ୍କ ମନରେ ରହିଛି ଆଗ୍ରହ। ସାଧାରଣ ପୂର୍ଣ୍ଣିମା ଜହ୍ନଠାରୁ ଏହା 25% ଉଜ୍ଜଳ ଓ 10% ବଡ଼ ଦେଖାଯିବ। ଆକାଶ ମେଘମୁକ୍ତ ରହିଲେ ଏହା ଖାଲି ଆଖିରେ ଦେଖିହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତେବେ କେବଳ ଆଜି ନୁହେଁ, ଚଳିତ ବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଏବଂ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ ଏଭଳି ଉଜ୍ଜଳ ଏବଂ ଆକାରରେ ବଡ଼ ସୁପର ମୁନ୍। ଗୋଟିଏ ଦଶନ୍ଧିରେ ଅଳ୍ପ କିଛି ଥର ଏଭଳି ସଂଯୋଗ ପଡ଼ୁଥିବାରୁ ସୁପର ବ୍ଲୁ ମୁନ୍କୁ ବିରଳ ବୋଲି କୁହାଯାଉଛି। ଗୋଟିଏ ଋତୁର ତୃତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ସୁପର ମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ 1979 ପ୍ରଚଳନ କରିଥିଲେ। ଧୀରେ ଧୀରେ ଏହି ଶବ୍ଦଟି ଲୋକପ୍ରିୟ ହୋଇ ବହୁଳ ବ୍ୟବହାର ହୋଇଆସୁଛି। ବୈଜ୍ଞାନିକଙ୍କ ମତ ଅନୁଯାୟୀ, ଯଦି ଚନ୍ଦ୍ର ଆମଠାରୁ 3.60 ଲକ୍ଷ କିଲୋମିଟର ବା ତାଠାରୁ ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣିମା ପଡ଼େ, ତାହେଲେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ। ସେ ସମୟରେ ଆମକୁ ଚନ୍ଦ୍ର ବଡ଼ ଓ ଉଜ୍ଜଳ ଦେଖାଯାଏ, ଆଉ ଏହି ଘଟଣା ପ୍ରତିବର୍ଷ ଏଭଳି ଘଟେ। ତେବେ ଏହି ବ୍ଲୁ ମୁନ୍ ଆଜି ରାତି 11:56ରୁ ମଙ୍ଗଳବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।